ଖାଇକିରି ଘରକୁ ନିଏ ଭାତ କରି ଗଣ୍ଡିଏ ଦିଏ ଭାତ କରି ଗଣ୍ଡିଏ ଦିଏ ନଡ଼ିଆ ଗଛରେ ଗୁଆ ମଇତାଲୋ ନଡ଼ିଆ ଗଛରେ ଗୁଆ ମଇତା ଧନ ରୁଷି ଗଲେ କିଏ ଯାଆନ୍ତାଲୋ ଧନ ରୁଷି ଗଲେ କିଏ ଯାଆନ୍ତା ଯାରେ ତୁ ବାପା ଘୋଡ଼ାରେ ଚଢ଼ି ଧନକୁ ଆଣିବୁ ସେଠାରୁ କାଢ଼ିରେ ଧନକୁ ଆଣିବୁ ସେଠାରୁ କାଢ଼ି ଗୁଆ ଘନ ବୋବାଉ ଅଛିଲୋ ମଉଡ଼ ପିଣ୍ଡାରେ ବସି ସତେକି ମୋ ଧନ ମଣିଷ ହେବଲୋ ଗୋଡ଼ାଣିରେ ଆମ୍ବ କଷି କିଏ ସେ ମାଇଲା ମାଡ଼ କେତେ ମାଡ଼ ମାରି ଭାଙ୍ଗି ପକାଇଲା ମୁଠିକି ଧନର ଠାଡ଼ ଟାଣିଛି କାକୁଡ଼ି ପିତା ମୋ ଧନ ଶୋଇବ ଜଗତ ଜିତାଲୋ ସମସ୍ତେ ବୋଲିବେ କିଏ ତା ମାତା କିଏ ତା ପିତା ଯାରେ ଧନ ମାଇ ତୁହି ଋଷିଙ୍କ ମଠକୁ ଯା ଧନ ପଢ଼ୁଥିବ କେତେ ପାଠ ତାର